ମୋର ଗୋଟେ ଜେରକ୍ସ କରିବାର ଥିଲା, ବ୍ଲକ୍ ଛକ ଆସିଥିଲି। ଜେରକ୍ସ କରିବା ସମୟରେ ଦେଖିଲୁ ଦୁଇ ଜଣ ଲୋକ ବାଇକ୍ ଆସିଥିଲେ ବୋଧେ, ସେମାନେ କ'ଣ କରିଛନ୍ତି ଜଣେ ଓହ୍ଲେଇକିରି ଡିକି ଫାଡ଼ିକିରି ନେଲା। ମୁଁ ତାକୁ ବି ତଡ଼ିଲି, କିନ୍ତୁ ମୋ ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ସେ ବାଇକ୍ରେ ଜୋର୍ରେ ନେଇକି ପଳାଉଥିଲେ ଆମ ଛେଣ୍ଡିପଦା ଗ୍ରାମର ନନ୍ଦବାବୁ। ସେ ତାଙ୍କୁ ଫଲୋ କରି ତାଙ୍କ ବୁଲେଟ୍ରେ ସେ ପଇସାକୁ ଉଦ୍ଧାର କରି ମୋତେ ସମର୍ପଣ କଲେ।